ଆଜି ମୁଁ ତୁମମାନଙ୍କ ପାଇଁ ନେଇଆସିଛି ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ ବିଷୟରେ ଏକ ସୁନ୍ଦର ରୂଢ଼ି ପ୍ରୟୋଗ ପ୍ରବଚନ ରଚନା ମଧ୍ୟ କହିଲେ ଚଳିବ ପ୍ରଥମେ ଉପକ୍ରମ ପାର୍ଥିବ ଜଗତର କର୍ମକ୍ରାନ୍ତ ଜୀବନରେ ମନୁଷ୍ୟ ଶାନ୍ତି ଚାହେଁ ସେଥିପାଇଁ ତାର ଶରୀରକୁ ଆରାମ ଦେବା ନିମନ୍ତେ ବିଶ୍ରାମ ଦରକାର କରେ ନିଦ୍ରିତ ଅବସ୍ଥାରେ ଶୋଇରହିବା ସମୟ ହିଁ ମନୁଷ୍ୟ ପ୍ରକୃତ ବିଶ୍ରାମ ଦେଇଥାନ୍ତି କିନ୍ତୁ ଚେଇଁ ଶୋଇବା ଅବସ୍ଥାରେ ସେ ବିଶ୍ରାମ ନେଲେ ବିଶ୍ରାମ ନେବା ପରିବର୍ତ୍ତେ ନାନା ଭାବନାରେ ମନକୁ ଭାରାକ୍ରାନ୍ତ କରିଥାନ୍ତି ଓଡ଼ିଶାରେ ବ୍ୟବହୃତ ପ୍ରବଚନ ମଧ୍ୟରେ ଆଲୋଚ୍ୟ ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କି ଶୀର୍ଷକ ବାକ୍ୟଟି ଅଧିକ ଲୋକପ୍ରିୟ ଏହି ବାକ୍ୟଟି পারিবারিক জীবনের এর প্রয়োগ বিশেষভাবে পরি দৃষ্ট হয়ে থাকে আসুন জাঁয়া বর্ণনা এর অর্থ বিষয় যে লোক চেই শ তাকে যেতে উঠাইলে সে উঠে না সে কেবল শৈবার ছড়না করে সেজরে পড়ে রই থাকে তা আখি নিদন থাকে মন মধ্যে নানা ভাবনার অন্ত ন এপরিকি মনুষ্য নিজের আখিপ্তা পকাইলে সে তার জ্ঞানচক্ষু বড় সবুকিছি দেখি থাইপরে সেই সময় কুণ্সি এক নির্দিষ্ট বিষয় নিয়ে মনর ভাবনা দ্বিগুণিত হয়ে যায় পকাই সে চাই ଶୋଇ ରହିଥିବ ଯିଏ ତାକୁ ଉଠାଇବା କିଏ ଶୀର୍ଷକ ପ୍ରବଚନଟି ଏହି ପରିପ୍ରେକ୍ଷୀରେ ଯଥାର୍ଥ ଆସନ୍ତୁ ଏକ ଉଦାହରଣ ନେବା ଏକତା ଦଶରଥ ରୋଗ ଶଯ୍ୟାରେ ପଡ଼ିଥିବା ସମୟରେ ରାଣୀ କକେଇ ତାଙ୍କର ସେବା ଶୁଶ୍ରୂଷା କରି ରାଜାକୁ ସନ୍ତୁଷ୍ଟ କରାଇଥିଲେ ଏଣୁ ରାଜା ଦଶରଥ ତାଙ୍କର ମନସ୍କାମନା ପୂରଣ ନିମନ୍ତେ ପ୍ରତିଶ୍ରୁତିବଦ୍ଧ ଥିଲେ ସମୟାନୁକ୍ରମେ ଦଶରଥ ରାମଙ୍କୁ ଅଯୋଧ୍ୟାର ରାଜା କରିବା ପାଇଁ ଘୋଷଣା କଲେ କକେଇ ରାମ ରାଜ ହେବା କଥା ଶୁଣି ଦାସୀ ମନ୍ଥର କୁମନ୍ତ୍ରଣରେ ଉପାୟ ପାଞ୍ଚି ଛଳନା ପୂର୍ବକ ଏକ ନିବୃତ୍ତ କୋଠରୀରେ ଶୟନ କଲେ ରାଜା ଦଶରଥ ଯେତେବେଳେ କକେଇଙ୍କୁ ଡାକିଲେ କକେଇ ଶୁଣିଲେ ନାହିଁ କୋଠରୀ ଦ୍ୱାର ମଧ୍ୟ ଖୋଲିଲେ ନାହିଁ ପରିଶେଷରେ ଦଶରଥ ତାଙ୍କର ମନସ୍କାମନା ପୂରଣ ପାଇଁ ଯେତେବେଳେ ବଦ୍ଧ ପରିକର ହେଲେ ସେତେବେଳେ ରାଣୀ ଦ୍ୱାର ଖୋଲିଲେ ଏ ସ୍ଥଳରେ ଆଲୋଚ ପ୍ରବଚନଟି ଚେଞ୍ଜ ହୋଇଥିବ ଯିଏ ତାକୁ ଉଠାଇବା କିଏ ଅଧିକ ପ୍ରଯୁଜ୍ୟ ଦେଶରେ ବର୍ତ୍ତମାନ ଅନୀତି ଓ ଦୁର୍ନୀତି ଚାଲିଛି ଧର୍ଷଣ ଗଣ୍ଡଗୋଳ ଡକାୟତ ଶୋଷଣ ଆଦିରେ ଦେଶ କଳୁଷିତ ହେବାକୁ ବସିଲାଣି ଶିକ୍ଷା ସ୍ୱାସ୍ଥ୍ୟ ପରିବହନ ଯୋଗାଣ ପ୍ରଭୃତିରେ ଦୁର୍ନୀତି ଚାରା ମାଡ଼ି ମାଡ଼ି ଚାଲିଛି ଏହାର ପ୍ରତିକାର କରିବା ପରିବର୍ତ୍ତେ ପ୍ରଶାସନ ସତେଜୀ ପରି ଚେଇଁ ଶୋଇଛନ୍ତି ଏଣୁ ସାଧାରଣ ଜନତା ସେମାନଙ୍କୁ ଉଠାଇବା ନିମନ୍ତେ ଚେଷ୍ଟା କରି ମଧ୍ୟ ବିଫଳ ହେଉଛନ୍ତି ଆସନ୍ତୁ ଜାଣିବା ଉପସଂହାର ବିଷୟରେ ଦେଶକୁ ଦୁର୍ନୀତିମୁକ୍ତ କରିବା ନିମନ୍ତେ ସବୁସ୍ତରରେ ଉଦ୍ୟମ ଆବଶ୍ୟକ ଚେଇଁ ଶୋଇଲେ ଆମ ଦେଶ ବିପର୍ଯ୍ୟସ୍ତ ଆଡ଼କୁ ମାଡ଼ି ଚାଲିବ